ମୋହନା ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦଶରଥୀ ଗମାଙ୍ଗ ନିଜ ଅନୁଗାମୀଙ୍କ ସହ ବାଇକ୍ ରାଲିରେ ମୋହନା ସହର ପରିକ୍ରମା କରିବା ସହ ଲୋକଙ୍କୁ ଭେଟି ଭୋଟ୍ ଭିକ୍ଷା ପାଇଁ ଅଡବା ଗସ୍ତ କରିଥିଲେ। ଏଠାରେ ଲୋକଙ୍କୁ ଭୋଟ୍ ଦେବା ପାଇଁ ଅପିଲ କରିଥିବା ବେଳେ ନିଜେ ହଟହଟାର ଶିକାର ହୋଇଥିଲେ। ଅଡବାର କିଛି ଯୁବ ସମାଜଙ୍କ ପ୍ରଶ୍ନବାଣରେ ଶ୍ରୀ ଗମାଙ୍ଗ ସଠିକ୍ ଉତ୍ତର ଦେଇନପାରି ହଟହଟା ହୋଇଥିଲେ। ଲୋକେ 5 ବର୍ଷର ହିସାବ ମାଗିବା ସହ ଗାଁରେ ପାଣି ସମସ୍ୟା, ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟ କେନ୍ଦ୍ରର ଦୁରାବସ୍ଥା, ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଆଦି ବିଭିନ୍ନ ସମସ୍ୟାର ସମାଧାନ ନହେବା ଏବଂ ଅଞ୍ଚଳରେ ଆଖିଦୃଶିଆ ଉନ୍ନତିମୂଳକ କାର୍ଯ୍ୟ 5 ବର୍ଷ ମଧ୍ୟରେ ହୋଇନଥିବା ବେଳେ ନିର୍ବାଚନ ଋତୁରେ ଭୋଟ୍ ଭିକ୍ଷା କରିବାକୁ ଆସିବା ଉପରେ ପ୍ରଶ୍ନ କରିବା ସହ ଏଠି ବିକାଶ ଅପହଞ୍ଚ ବୋଲି ପୂର୍ବତନ ବିଧାୟକଙ୍କୁ ପ୍ରଶ୍ନ କରିଥିଲେ। ଏଠି କଂଗ୍ରେସର ପ୍ରଚାର ଗାଡ଼ି ବୁଲିବନି ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଶ୍ରୀ ଗମାଙ୍ଗ ହଡ଼ବଡ଼େଇ ଯାଇ ପ୍ରଚାର ଗାଡ଼ି ସହିତ ଅନ୍ୟ ଅଞ୍ଚଳକୁ ପ୍ରଚାର ଉଦ୍ଦେଶ୍ୟରେ ଚାଲି ଆସିଥିଲେ। ଜଣେ ଏମଏଲଏ ରହିଲା ପରେ ଯଦି 5 ବର୍ଷ ଯଦି କିଛି ହବନି ଏଠି ଆଉଛନ୍ତି କାହିଁକି ଆପଣ? ଯଦି 5 ବର୍ଷରେ କିଛି ହବନି, ଆଗାମୀ 5 ବର୍ଷରେ ଯଦି କିଛି ହବନି, ଆମର ନୁହଁ କିନ୍ତୁ ମେଗା ପ୍ରୋଜେକ୍ଟ 2 ବର୍ଷରେ ସରିବ ବୋଲି ଇଏ ହେଇଥିଲା, ଏଗ୍ରିମେଣ୍ଟ ହେଇଥିଲା, ଏବେ କେତେ ବର୍ଷ ହେଲାଣି? ମେଗା ପ୍ରୋଜେକ୍ଟ ଯେକୌଣସି କଣ୍ଟ୍ରାକ୍ଟର ଏଇଠି କେତେ ବର୍ଷ ହେଲା ରୋଡ୍ ହେଇନି। ମୁଁ ଯେତେବେଳେ ବିଧାୟକ ମୋହନାଠୁ ଅପ୍ ଟୁ ରାଇପଙ୍କା ରୋଡ୍ ପୁରା ଅଣ୍ଟି ବଳିଶୈଳୀ ପାଇଁ ଖାଲ ପକାଇଥିଲି। ବିଧାୟକ ଏମିତି ଆସିଲା ପରେ ମୁଁ ଅଲରେଡି ମୋର ମ୍ୟାନିଫେଷ୍ଟୋ ଥିଲା ଯେ ମୋହନାଠୁ ଆମର ରାଇପଙ୍କା ରୋଡ୍ ମୁଁ ପ୍ରଥମେ ସୁଧାରିବି। ସେମାନଙ୍କର ସେତେବେଳେ ଏମଏଲଏ ଥିଲେ, ବିଧାୟକ ଥିଲେ ଏବଂ ସରକାର ଥିଲେ, ସେମାନଙ୍କର ଯେତେବେଳେ କହିପାରିବ ସମସ୍ୟା ସେତିକି ଆମେ ଆପଣମାନଙ୍କୁ ସହଯୋଗ ନିହାତି ଦରକାର। ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ଟିଓ ନ୍ୟୁଜ।